ବଞ୍ଚିବାର ମୌଳିକ ଆବଶ୍ୟକତା ପାଇବାରୁ ଉପେକ୍ଷିତ ହୋଇ ଜୀବନ ସହିତ ଯୁଝୁଥିବା ପୃଥିବୀର ଆଜି ସଂଖ୍ୟାଧିକ ଦେଶର ମୁଖ୍ୟ ସମସ୍ୟା ହେଲା ଦରିଦ୍ରତା। 110 କୋଟିର ବିଶାଳ ଭାରତରେ ଏହି ଦରିଦ୍ର ତଥା ଦୁର୍ବଳ ସମ୍ପ୍ରଦାୟର କରୁଣ କାହାଣୀ ଅତ୍ୟନ୍ତ ଉଦ୍ବେଗଜନକ ରହିଥିବା ବେଳେ ଏହି ଉତ୍କଟ ଜାତୀୟ ସମସ୍ୟାରେ ଜର୍ଜରିତ ଗ୍ରାମୀଣ ଭାରତର ଶୋଚନୀୟ ସାମାଜିକ ଦୁରାବସ୍ଥା କହିଲେ ଦରିଦ୍ର ସୀମାରେଖା ତଳେ ଥିବା 30 କୋଟିରୁ ଅଧିକ ଅବହେଳିତ ମଣିଷଙ୍କର ଅସହାୟତାକୁ ହିଁ ବୁଝାଏ। ଜାତୀୟ ନମୁନା ସର୍ବେକ୍ଷଣ ଦ୍ୱାରା ହୋଇଥିବା ମିକ୍ସଡ୍ ରେଫରେନ୍ସ ପିରିୟଡ୍ ମେଥଡ୍ ଅନୁସାରେ ଦେଶର 1 ନମ୍ବର ଦରିଦ୍ର ରାଜ୍ୟ ଆମ ଓଡ଼ିଶାରେ ଏବେ ବି 46.4% ଲୋକେ ଦରିଦ୍ର ସୀମାରେଖା ତଳେ ବାସ କରନ୍ତି। ମୁଷ୍ଟିମେୟ ଲୋକ ବିଳାସ ବେସନରେ ଜୀବନ କାଟୁଥିବା ବେଳେ ଏହି ଗରିବମାନଙ୍କ ପକ୍ଷରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ପରି ବଞ୍ଚିବାର ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବା ସ୍ୱପ୍ନ ପରି। ନା ଅଛି ଖାଇବାକୁ ମୁଠେ ଭାତ, ନା ଅଛି ନିରାପଦ ପାନୀୟ ଜଳ। ମଜୁରୀ ଉପରେ ନିର୍ଭରଶୀଳ ଏହି ଗରିବମାନେ ଗାଁ ଗଣ୍ଡାରେ ନିୟମିତ କାମ ପାଇବା ବି ବଡ଼ କଷ୍ଟ। ଅନାହାର ମୃତ୍ୟୁ, ଶିଶୁ ବିକ୍ରି,
ଦାଦନ ଖଟିବାକୁ ଯାଇ ଅକାଳ ମୃତ୍ୟୁ, ଯୁବତୀ ଚାଲାଣ ଆଦି ଏମିତି ଅସରନ୍ତି ସମସ୍ୟାର ପାଉଁଶ ଗଦା ତଳେ ପଶୁପକ୍ଷୀ ପରି ବଞ୍ଚୁଥିବା ଗ୍ରାମୀଣ ଓଡ଼ିଶାର ସାମାଜିକ ସ୍ଥିତି ଠିକ୍ କୋହଳୁଥିବା ଧୂଆଁ ପରି। ଶିଳ୍ପ, ବିଜ୍ଞାନ ଓ ଅର୍ଥନୀତିର ଜଗତୀକରଣକୁ ନେଇ ଆମେ ସଭ୍ୟତାର ସମୃଦ୍ଧି କଥା କହୁଥିବା ବେଳେ ଦୁର୍ଦ୍ଦଶାର ନର୍ଦ୍ଦମାରେ ସଢ଼ୁଥିବା ପୋକ ମାଛି ପରି ଏହି ଦରିଦ୍ର ହତାଶ ଶ୍ରମଜୀବୀମାନଙ୍କ ପାଇଁ ଦୀର୍ଘ ବର୍ଷର ନିରବତା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଇନଗତ ଅଧିକାର ଥିବା ଏକ ଚମତ୍କାର ଆଇନ, ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ପ୍ରଣୟନ 7 ସେପ୍ଟେମ୍ବର 2005 ଦିନ କରାଯାଇଛି, ଯାହା ଓଡ଼ିଶାରେ ଓଡ଼ିଶା ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମରେ ସରକାରଙ୍କ ଦ୍ୱାରା 2 ଫେବୃଆରୀ 2006 ଠାରୁ 24 ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ବେରୋଜଗାରୀକୁ ଦୂର କରିବାକୁ ରୋଜଗାର ଗ୍ୟାରେଣ୍ଟି ହିଁ ଗୋଟେ ଫାଇନାଲ ଟୁଲ୍। ଆମେ ଭାବୁଛୁ ଯେ ରୋଜଗାର ଗ୍ୟାରେଣ୍ଟି ଦ୍ୱାରା ଅଧିକା ମଜୁରୀ ମିଳିଲେ, ଅଧିକା କାମ ମିଳିଲେ ଚାଷ କ୍ଷେତ୍ରରେ ମଧ୍ୟ ମଜୁରୀ ବଢ଼ିବ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମଜୁରୀ ବଢ଼ିବ ଏବଂ ସବୁ କ୍ଷେତ୍ରରୁ ଗରିବ ଲୋକ ଯିଏ ସେ ପାଇବ, ଅଧିକା ପାଇବ। ରୋଜଗାର ଗ୍ୟାରେଣ୍ଟି ଦେଇକି ଆମେ ଯଦି ଲୋକଙ୍କୁ ରୋଜଗାର ଦେଇଦେଲେ କିନ୍ତୁ ତାଙ୍କର ଜମି ଛଡ଼େଇ ନେଲେ, ତାଙ୍କର ଜଙ୍ଗଲ ଛଡ଼େଇ ନେଲେ, ସେଇଟା ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ନୁହଁ। ଲଙ୍ଗ୍ ଟର୍ମରେ ଏଇଆ ଦରକାର ଯେ ରୋଜଗାର ଗ୍ୟାରେଣ୍ଟି ବଳରେ ତାଙ୍କ ଜମି, ତାଙ୍କ ଜଙ୍ଗଲର ବିକାଶ କରାଯାଉ ଏବଂ ସେଥିରୁ ସେ ଅଧିକା ରୋଜଗାର ପାଆନ୍ତୁ, ଯେମିତିକି ବୋଧହୁଏ 20 ବର୍ଷ ପରେ 30 ବର୍ଷ ତଳେ ରୋଜଗାର ଗ୍ୟାରେଣ୍ଟିର ଦରକାର ହିଁ ନ ପଡ଼ୁ, ଲୋକଙ୍କର ଆଉ ସରକାର ଉପରେ ଡିପେଣ୍ଡେନ୍ସି ନ ରହୁ। ତେଣୁକରି ଯଦି ଲୋକଙ୍କୁ ଡିପେଣ୍ଡେନ୍ସିରୁ ବାହାର କରିବାକୁ ହେବ, ରୋଜଗାର ଗ୍ୟାରେଣ୍ଟି ବ୍ୟବହାର କରି ତାଙ୍କର ରୋଜଗାର କ୍ଷମତାକୁ ବଢ଼ାଇବାକୁ ପଡ଼ିବ। ସେଇଟା ମୋତେ ଲାଗୁଛି ଯେ ସବୁଠୁ ବଡ଼ ବର୍ତ୍ତମାନ ଆମର ଟାର୍ଗେଟ। ଦାରିଦ୍ର୍ୟ ଦୂରୀକରଣକୁ ଆଖିରେ ରଖି ପୃଥିବୀରେ ପ୍ରଥମ ଥର ପାଇଁ ଆମ ଦେଶ ଭାରତରେ ଏହି ପ୍ରକାରର ଆଇନଗତ ଅଧିକାର ବହନ କରୁଥିବା କର୍ମ ନିଯୁକ୍ତି ଯୋଜନାର ଆବିର୍ଭାବ ଗାଁ ଗଣ୍ଡାର ଘରେ ଘରେ ଖେଳାଇ ଦେଇଛି ଆଶା ଓ ସମ୍ଭାବନାର ଏକ ଅନୁରଞ୍ଜିତ ଚାଞ୍ଚଲ୍ୟ। ଗାଁରେ ବାସ କରୁଥିବା ଅଣକୁଶଳୀ ଶ୍ରମ କରିବା ପାଇଁ ଇଚ୍ଛୁକ ଥିବା ପ୍ରତି ପରିବାରକୁ ଆର୍ଥିକ ବର୍ଷରେ 100 ଦିନର ନିଶ୍ଚିତ କାମ ଯୋଗାଇଦେବା, ଗାଁ ଗହଳିର ଅସହାୟ ମଣିଷଙ୍କର ଜୀବନ ଓ ଜୀବିକାର ସ୍ଥିତିକୁ ସଂଗଠିତ ତଥା ସୁଦୃଢ଼ କରିବା, ଗ୍ରାମାଞ୍ଚଳରେ ଦୀର୍ଘସ୍ଥାୟୀ ପ୍ରକଳ୍ପ କାର୍ଯ୍ୟକାରୀ କରାଇ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା ଇତ୍ୟାଦି ଏହି 3 ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ରୂପାୟିତ ଏହି ଯୋଜନାରେ ଭରପୁର ହୋଇ ରହିଛି ଅସଂଖ୍ୟ ସୁବିଧା ସୁଯୋଗ ସହିତ 7 ମୁଖ୍ୟ ପ୍ରକଳ୍ପକୁ ଅଗ୍ରାଧିକାର ଦେଇ କାର୍ଯ୍ୟକାରୀ କରାଇବାର ନିର୍ଦ୍ଦେଶନାମା। ଗୋଟେ ହେଉଛି ସୂଚନା ଅଧିକାର ଆଇନ, ଆଉ ଗୋଟେ ହେଲା ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଆଇନ। ଏଇ 2 ଆଇନ ଆଜି ପର୍ଯ୍ୟନ୍ତ ବୋଧେ ଦେଶର ଇତିହାସରେ ଗୋଟେ ମାଇଲ ଖୁଣ୍ଟ ଏଇ 2 ହୋଇକି ରହିଲା। ମନବୃତ୍ତିରେ ପରିବର୍ତ୍ତନ ନହେଲେ ଏସବୁ ହେବନି। ସିଷ୍ଟମକୁ ଆମେ ବଦଳାଇ ଦେଇପାରିବା କିନ୍ତୁ ଇଣ୍ଟେନସନକୁ ବଦଳାଇ ପାରିବାନି। ଏହି ଅଭୂତପୂର୍ବ କର୍ମନିଯୁକ୍ତି ଯୋଜନାକୁ ଗ୍ରାମୀଣ ଓଡ଼ିଶାର ଅସଚେତନ ନିରୀହ ଲୋକଙ୍କ ପାଖରେ ପହଞ୍ଚାଇ ଏହାକୁ ଅଧିକରୁ ଅଧିକ ବ୍ୟାପକ ଭାବେ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ବିଶ୍ୱର ଅଗ୍ରଣୀ ଉନ୍ନୟନ ସଂସ୍ଥା ଆକ୍ସନଏଡ୍ର ସହାୟତାରେ 97 ଉତ୍ସାହୀ ସଂଗଠନର ମିଳିତ ପ୍ରୟାସରେ 5 ପ୍ରମୁଖ ସଂଗଠନଙ୍କ ଦ୍ୱାରା 4 ନଭେମ୍ବର 2006 ଭୁବନେଶ୍ୱରଠାରେ ଗଠିତ ହେଲା ଓଡ଼ିଶା ଶ୍ରମ ଅଧିକାର ଅଭିଯାନ। ପାଲ ଲହଡ଼ାର ଜନବିକାଶ କେନ୍ଦ୍ର, କଳାହାଣ୍ଡିର ଅନ୍ତୋଦୟ, କୋରାପୁଟର ସ୍ପ୍ରେଡ୍, ସୁନ୍ଦରଗଡ଼ର ପ୍ରଗତି ଏବଂ ଗଜପତିର SWWS ଆଦି ସଂଗଠନମାନଙ୍କର ନେତୃତ୍ୱରେ ପରିଚାଳିତ ହେଉଥିବା ଏହି ଓଡ଼ିଶା ଶ୍ରମ ଅଧିକାର ଅଭିଯାନ ଆମ ରାଜ୍ୟର 16 ଜିଲ୍ଲାରେ ନିଜର ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ଆମେ ଯେତେବେଳେ ଏଇ ଏନର୍ଜି ଆକ୍ଟର ବିଭିନ୍ନ ତା ଦିଗ ଉପରେ ଆଲୋଚନା କରୁଛୁ, ଏଇଟା ତାଙ୍କ ପାଇଁ ଗୋଟେ ନୂଆ କଥା, ମାନେ ସବୁଗୁଡ଼ା ନୂଆ ନୂଆ ପରି ତାଙ୍କୁ ଲାଗୁଛି ଯେ ଲୋକମାନଙ୍କୁ ଗୋଟେ ଆଇନରେ କ୍ଷମତା ଦିଆହେଇଛି, ଏ ବିଶ୍ୱାସ ତାଙ୍କ ଭିତରେ ନାହିଁ। ଅନେକ ଜିନିଷରେ ତାଙ୍କ ତାଙ୍କ ବିଶ୍ୱାସ ହେଉନାହିଁ, ତ ତାଙ୍କ ଭିତରେ ଏଇ ଆଇନର ଆଇନ ସମ୍ବନ୍ଧରେ ଯେଉଁ ବିଶ୍ୱାସ ଜନ୍ମେଇବା ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। କାହିଁକିନା ଯେତେବେଳେ ଆମେ କହୁଛୁ ଯେ ତୁମେ ଭାଉଚର୍ ଦେଖିପାରିବ, ଲୋକ କହୁଛନ୍ତି ଭାଉଚର୍ କେମିତି ଆମେ ଦେଖିପାରିବୁ, ସେ ତ ଭାଉଚର୍ ସେ ନେଇକିରି ଗଲେ ସେଇଟା ସରକାରୀ କଥା, ସେଇଟା ଆମେ କେମିତି ଦେଖିବୁ, ତ ବିଶ୍ୱାସ ତାଙ୍କ ଭିତରେ ଆଦୌ ନାହିଁ।
ତ ବିଶ୍ୱାସଟା ତାଙ୍କ ଭିତରେ ବଢ଼ିବା ପାଇଁ ବିଭିନ୍ନ ଟ୍ରେନିଂ ହେଉଛି, ଓରିଏଣ୍ଟେସନ୍ ହେଉଛି, ଆମେ କହୁଛୁ ତୁମେ ସଂଘବଦ୍ଧ ଭାବେ ଯାଅ ସେଠି ମାଗ, ଯଦି ଏକୁଟିଆ ମାଗିପାରୁନ ତ ଏଇ ପ୍ରକ୍ରିୟାଟା ହିଁ ସେମାନଙ୍କୁ ବହୁତ ସାହାଯ୍ୟ କରିବ। ଗ୍ରାମୀଣ ଓଡ଼ିଶାର 87 ବ୍ଲକ ଏବଂ 191 ଗ୍ରାମ ପଞ୍ଚାୟତ ତଥା 2221 ଗ୍ରାମରେ ମୁଖ୍ୟତଃ ଏହି ଶ୍ରମ ଅଭିଯାନର କାର୍ଯ୍ୟକ୍ରମ ଗଭୀର ନିଷ୍ଠାର ସହିତ ଆଗେଇ ଚାଲିଛି, ଯେଉଁଥିରେ କି ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟ ପ୍ରସଙ୍ଗଗୁଡ଼ିକ ହେଲା ନିୟମିତ ଗ୍ରାମ୍ୟ ସଭା ଏବଂ ସାମାଜିକ ସମୀକ୍ଷାର ଆୟୋଜନ, ମାଷ୍ଟର ରୋଲ୍ ଏବଂ ଜବ୍ କାର୍ଡ଼ର ସଠିକ୍ ପରିଚାଳନା ତଥା ଆଇନ ଅନୁସାରେ 7 ନିର୍ଦ୍ଦିଷ୍ଟ ପ୍ରକଳ୍ପର ସଫଳ ରୂପାୟନ, ଜଳ ସଂରକ୍ଷଣ ଓ ଜଳ ଅମଳ ପ୍ରକଳ୍ପ, ବୃକ୍ଷରୋପଣ ସହିତ ମରୁଡ଼ି ନିରାକରଣ, ଜଳସେଚନ ତଥା କେନାଲ ସମେତ ସୂକ୍ଷ୍ମ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଅନୁସୂଚିତ ଜାତି ଓ ଉପଜାତି ତଥା ସମସ୍ତ ଦରିଦ୍ର ଶ୍ରେଣୀର ଲୋକଙ୍କର ଜମି ମରାମତି, ପାରମ୍ପରିକ ଜଳଭଣ୍ଡାରଗୁଡ଼ିକର ପୁନରୁଦ୍ଧାର ତଥା ପୁଷ୍କରିଣୀର ପରିଷ୍କାର, ବନ୍ୟା ନିୟନ୍ତ୍ରଣ ଜନିତ ସୁରକ୍ଷା ବ୍ୟବସ୍ଥା ଏବଂ ସବୁଦିନିଆ ଗମନାଗମନର ସୁବିଧା ପାଇଁ ଗ୍ରାମାଞ୍ଚଳର ସଂଯୋଗୀକରଣ ଇତ୍ୟାଦି ପ୍ରକଳ୍ପ ସବୁର ସଫଳ ରୂପାୟନ ହୋଇପାରିଲେ ସ୍ଥାୟୀ ଭାବରେ ଗାଁ ଗହଳିର ଲୋକେ ଦୀର୍ଘଦିନ ପାଇଁ ଉପାର୍ଜନକ୍ଷମ ହୋଇପାରିବେ। ଏହି 7 ପ୍ରକଳ୍ପ ଦ୍ୱାରା ହିଁ ସ୍ଥାୟୀ ଭାବରେ ଅନେକ ସମ୍ପତ୍ତିର ସୃଷ୍ଟି କରାଯାଇ ଗ୍ରାମାଞ୍ଚଳର ସାମାଜିକ ଜୀବନର ସ୍ଥିତିକୁ ନିଶ୍ଚିତ ଭାବରେ ବଦଳାଇ ଯାଇପାରିବ। ଏହିସବୁ କାମ ନିଜ ଗ୍ରାମସଭାରେ ହିଁ ସ୍ଥିରୀକୃତ ହେବା ନିହାତି ଉଚିତ। କାମ ମାଗିବାର 15 ଭିତରେ କାମ ନ ମିଳିଲେ ତୁରନ୍ତ ବେକାରୀ ଭତ୍ତା ଦିଆଯିବ। କାମ ଯୋଗାଇ ଦିଆଯାଉଥିବା ଜାଗାରେ ପାନୀୟ ଜଳ, ଝାମୁଣ୍ଡିଆ ଏବଂ ପ୍ରାଥମିକ ଔଷଧର ବ୍ୟବସ୍ଥା ରହିବା ସହିତ ଛୋଟ ଛୋଟ ଶିଶୁମାନଙ୍କର ଦାୟିତ୍ୱରେ ଜଣେ ମହିଳା ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ। ସେଠି ଶ୍ରମିକଙ୍କର ସୁବିଧା ପାଇଁ ବିଭିନ୍ନ ପାନୀୟ ଜଳର ବ୍ୟବସ୍ଥା, ଆମର ଯେଉଁଠି ଛୋଟ ଛୋଟ ପିଲା, ମାଆମାନଙ୍କର ଛୋଟ ଛୋଟ ପିଲା ଥିବେ ସେମାନଙ୍କୁ ରଖିବା ପାଇଁ ଆୟର ବ୍ୟବସ୍ଥା, କର୍ମ ନିଯୁକ୍ତି ଆଇନରେ ଥିବା ଉପରୋକ୍ତ ସୁବିଧା ସୁଯୋଗ ବିଷୟରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବାର ଉଦ୍ୟମ ସହିତ ସାମାଜିକ ସମୀକ୍ଷାର ଆୟୋଜନ ପାଇଁ ଓଡ଼ିଶା ଶ୍ରମ ଅଧିକାର ଅଭିଯାନର ପ୍ରତ୍ୟକ୍ଷ ଚେଷ୍ଟା ଓ ଅବଦାନ ସତରେ ପ୍ରଶଂସନୀୟ। ଏହି ସାମାଜିକ ସମୀକ୍ଷା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଠି ସର୍ବସମ୍ମୁଖରେ ଉଦ୍ଦିଷ୍ଟ କାମର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ଏହାର ଗୁଣାତ୍ମକ ତଥା ଆର୍ଥିକ ସମୀକ୍ଷା ସହିତ ଦୋଷୀକୁ ଚିହ୍ନଟ କରିବାର ଏକ ଉପଯୋଗୀ ପ୍ରକ୍ରିୟା। ଆଜି ହୁଏତ ବିଡ଼ିଓ ହେଲେ କି କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀ ହୁଏତ ଭାବୁଥିବେ ଯେ ହଁ ସାମାଜିକ ସମୀକ୍ଷାଟା ତାଙ୍କୁ ଗୋଟେ ତାଙ୍କ ଉପରେ ଇଏ, କିମ୍ବା ଲୋକ ଭାବୁଥିବେ ଯେ ହଁ ଆମେ ଏଇଟା କରିପାରିବୁ କି ନ କରିପାରିବୁ, ବଟ୍ ଏ ପ୍ରକ୍ରିୟା ଥରେ ଆରମ୍ଭ ହୋଇଗଲା ପରେ ଯେତେବେଳେ ସବୁ ଜିନିଷ କୋଲାକୋଲି ହୋଇପାରିବ ତାହେଲେ ସେତେବେଳେ ଆଉ କିଛି ଅଲଗା ଆଉ ଆମକୁ କିଛି କରିବାକୁ ପଡ଼ିବନି। ସେତେବେଳେ ସମସ୍ତେ ଜାଣିବେ ଯେ ସାମାଜିକ ସମୀକ୍ଷା ହିଁ ଆମର ଗୋଟିଏ ବାଟ, ଆଉ ଯେଉଁ ବାଟରେ ଆମେ ଏଣ୍ଟାୟର କରପ୍ସନ୍ଟାକୁ ଆମେ ରୋକିପାରିବୁ। କାହିଁକି ନା ମୁଁ ସବୁବେଳେ କହେ ଯେ ସାମାଜିକ ସମୀକ୍ଷା ହେଉଛି ବ୍ରହ୍ମଅସ୍ତ୍ର, ଯେତେବେଳେ ସବୁ ଅସ୍ତ୍ର ଫେଲ୍ ହେବ ସେତେବେଳେ ବ୍ରହ୍ମଅସ୍ତ୍ର ହିଁ କାର୍ଯ୍ୟକାରୀ କରିବ। ଖଳ ଉଦ୍ଦେଶ୍ୟର ରାସ୍ତା ସବୁବେଳେ ବ୍ୟବହାରିକ ଦୁନିଆରେ ତାର କାୟା ବିସ୍ତାର କରି ଆଗକୁ ମାଡ଼ି ଚାଲେ। ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଓ ବିଶିପଡ଼ା ପଞ୍ଚାୟତର ମହିମା ସାଗର ପୋଖରୀ କାମରେ ଜେଇ ମହାଶୟଙ୍କର ଉପସ୍ଥିତି ସତ୍ତ୍ୱେ ତାଙ୍କଠାରୁ ମାତ୍ର ଅଳ୍ପ ଦୂରରେ ହିଁ ଟ୍ରାକ୍ଟର ଦ୍ୱାରା ମାଟି କାମ ଚାଲୁ ରହିଥିଲା। ଜେଇଙ୍କୁ ପଚାରିବାରୁ ସେ ବିଷୟରେ ସେ କିଛି ନ ଜାଣିଥିବାର ସଫେଇ ଦେଲେ। ଟ୍ରାକ୍ଟରରେ ଯେନ୍ କାମ ଯେନ୍ କରୁଛନ୍, ଯେ ଆଜ୍ଞା ଦେଖୁଛନ୍ କି ନିଆରେ ଏଡ଼େ ଏଡ଼େ ସାକ୍ଷୀ ବନିଛନ୍, ସେ ସାକ୍ଷୀରେ ମାପ କରିକି ପଲାସ ହେଉଛି, ମଜପୁର ହେଇଛି। ହଁ ହଁ, ଏନର୍ଜି କାମରେ ନାଇଁ, ଏଇଟା ତ ମୁଁ ପ୍ରଥମେ ଅଭିଯୋଗଟା ଆଜ୍ଞା ମନଠୁ ପାଇଲି।
ମୁଁ ୟାର ତଦନ୍ତ କରିବି, ହଁ ମୁଁ ଏଇଟାର ତଦନ୍ତ କରିବି, ତଦନ୍ତ କରିକି ନାଇଁ ନାଇଁ ଆମେ ତାର ତଦନ୍ତ କରିବା, ତଦନ୍ତ କରିବା ଦଉନାହିଁ ସେ କାମ ଦେଇଛ ଟ୍ରାକ୍ଟରକୁ ଦେଇଛ ସେ ଲେବର କାର୍ଡ ବି ଆମର ମାଗି ନେଇଯାଉ ଆରେ ସରପଞ୍ଚକୁ କହିଲା ସେ କାର୍ଡ ତୁମର ଫିଡିଂ ହଉଛି ବୋଲଛନ୍ ବ୍ଲକରେ ସେଟା ଫିଡିଂ କେତେ ହବ ଯାଏ ଆମେ ଜାଣୁ ତୁମକୁ କାମ ଯୋଗାଉଛି ମେସିନ୍ କାମ କରୁଛି ତୁମର ଲେବର କାର୍ଡ ନେଇ କଣ କରାଯିବ ହଁ ସେଟା ଆଜ୍ଞା ସେଟା ଆମେ କାମ କରିବୁ ନାଇଁ ଯାଏ ଆଜ୍ଞା ବିଚରା ଗ୍ରାମବାସୀ ସବୁ ଜାଣୁଥିଲେ ବି ମୁହଁ ଖୋଲି ପାରୁନାହାନ୍ତି ପୁରୁଷ ଏବଂ ମହିଳା ଉଭୟଙ୍କୁ ସମାନ ମଜୁରୀ ଦିଆଯାଉ ନଥିବାର ପ୍ରତିବାଦ କଲେ ବି କିଛି ଫଳ ମିଳୁନାହିଁ ଭାଗ୍ୟକୁ ଆଦରି ସେମାନଙ୍କୁ ନିରବ ରହିବାକୁ ପଡ଼ୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଏଇ କାର୍ଯ୍ୟକ୍ରମରେ ସରକାରୀ ଅଫିସର ବହୁତ ସରକାରୀ ଅଫିସର ଯେ ଆନ୍ତରିକତା ହିସାବରେ କାର୍ଯ୍ୟକ୍ରମ କରୁନାହାନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ସେମାନେ ଯେତିକି ପଇସା ଅନ୍ୟ ପ୍ରୋଜେକ୍ଟ ମାନଙ୍କରେ ବାଟମାରଣ କରିକି ନେଇଥାନ୍ତି ଏଠି ସେ ସେଇଭଳି ଭାବରେ ସେମାନେ କରିପାରୁନାହାନ୍ତି ଏବଂ ସେଥିପାଇଁ ସେମାନେ ସେତିକି ଆନ୍ତରିକତା ଦେଲା ଭଳିଆ ମୋତେ ଲାଗେ ନାହିଁ ଏବଂ ସେମାନେ କ'ଣ କରୁଛନ୍ତି ନା ପଇସା ଠିକ୍ ଟାଇମ୍ରେ ରିଲିଜ୍ କରିକି ଆଣିବା ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିବା 15 ଦିନରେ ସେଇଟା କରିପାରୁନାହାନ୍ତି ଯାହାଦ୍ୱାରା କି ଲୋକଙ୍କ ତରଫରୁ ଗୋଟେ ଏଜିଟେସନ୍ ହେଉଛି ଏବଂ ଏଇ ଯେଉଁ ଏଜିଟେସନ୍ ହେଉଛି ତାକୁ ମୁକାବିଲା କରିବା ପାଇଁ ତାଙ୍କର ସେତିକି ମୋରାଲ୍ ଶକ୍ତି ନାହିଁ ଏବଂ ସେଇ ଡରରେ ସେମାନେ ଏଇ କାର୍ଯ୍ୟକ୍ରମକୁ ସେତେ ଆନ୍ତରିକତା ଦେଉନାହାନ୍ତି ବିଭିନ୍ନ ଜାଗାରେ ଦେଖାଯାଇଛି କାମ ହୋଇଯାଇଛି କିନ୍ତୁ 2 ମାସ ଧରିକି ସେମାନେ ପଇସା ଦେଇନାହାନ୍ତି ଏବଂ ଲୋକମାନେ ଯେତେବେଳେ ଏକଜୁଟ୍ ହୋଇଛନ୍ତି ଯେ କଲେକ୍ଟରଙ୍କୁ ଯାଇକି ବିଡ଼ିଓଙ୍କୁ ଭେଟିଛନ୍ତି କଲେକ୍ଟରଙ୍କୁ ଭେଟିଛନ୍ତି ଏବଂ ସେତେବେଳେ ଯାଇକି ପଇସା ତାଙ୍କ ପାଖରେ ପହଞ୍ଚି ମଷ୍ଟର ରୋଲ୍ର ନିରୀକ୍ଷଣ ଏବଂ ସାମାଜିକ ସମୀକ୍ଷାର ଆୟୋଜନ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳୁନଥିଲେ ବି ଉପାୟ ଶୂନ୍ୟ ହେଇ ଭାଙ୍ଗି ନ ପଡ଼ି ଅଧିକରୁ ଅଧିକ ଗ୍ରାମସଭା କରାଇ ନିଜର ନିଜର ଗାଁରେ କମିଟିମାନ ଗଠନ କରି ଲୋକମାନଙ୍କୁ ଏକ ହୋଇ ଆଗେଇବାକୁ ହେବ ଓଡ଼ିଶା ଶ୍ରମ ଅଧିକାର ଅଭିଯାନର ନିଷ୍ଠାପୂର୍ଣ୍ଣ ଉଦ୍ୟମ ବାସ୍ତବରେ ଗାଁରେ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଜାଗରଣ ସୃଷ୍ଟି କରିବାରେ ଲାଗିଛି ଓଡ଼ିଶା ଶ୍ରମ ଅଧିକାର ଅଭିଯାନ ତରଫରୁ ମୁଁ ସ୍ୱାଗତ ଜଣାଉଛି ନିଯୁକ୍ତି କର୍ମ ଯୋଜନା ତରଫରୁ ଓଡ଼ିଶା ଶ୍ରମ ଅଧିକାର କର୍ମକର୍ତ୍ତା ମାନେ ପହଞ୍ଚିଗଲେ ଡାକିଲା ରେ କାଶିଆ ମଉସା ମଉସା ନମସ୍କାର ତମର ଭଲ ଚାଷବାସ ହେଇଛି ତ ଆଜ୍ଞା କଣ କରିବି ଆଜ୍ଞା ଭୋକେ ମରୁଛେ ଆଜ୍ଞା ଶୁଣ ଆଜ୍ଞା ତମେ କଣ କାମଧାମ ଆମ ପଞ୍ଚାୟତରୁ ଭଲ ପାଉନ ନାଇଁ ଆଜ୍ଞା କିଛି ନାଇଁ ପାଇବାର ଆଜ୍ଞା ଯଦି ପାଇଲି ବି ଆଜ୍ଞା ଠିକ ଭାବରେ ଆଜ୍ଞା ପାଇବା ନାଇଁ ଆଜ୍ଞା ଆଚ୍ଛା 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 ଆଜ୍ଞା ମୋର ଛଅଟା ପିଲା ଛୁଆ ଆଜ୍ଞା ଆଚ୍ଛା ଆଚ୍ଛା ଆଜ୍ଞା ଭୁକେ ମରି ଯାଉଛେ ଆଜ୍ଞା କେନ୍ କାମ ଧାମ ଟିକେ ବି ନାଇଁ ପାଇବା ଏ କାମ ଧାମ ନ ପାଇବା ପାଇଁ ଆମର ଗୋଟେ ଅଭିଯାନ ଚାଲିଛି ହେଲା ଆଜ୍ଞା ତେଣୁ ତମ ପୁଅ ଝିଅ ମାନଙ୍କ ନାମଟା ଟିକେ କହିଦିଅ ତାପରେ ମୁଁ ଯୋଜନା ମାଧ୍ୟମରେ ସବୁ କହିବି ଆଜ୍ଞା କହିବି ଆଜ୍ଞା ସକାଳ ପାଇଲେ ବୋଲେ ବାପା ପଇସା ଦିଅ ଆଜ୍ଞା ସୋନପୁରର ନାୟକପଡ଼ା ଗାଁରେ ବର୍ଷା ହେଉଥିବା ସତ୍ତ୍ୱେ ଏନ୍ଆର୍ଜିଏ ବିଷୟରେ ହେଉଥିବା ଦାସକାଠିଆ କାର୍ଯ୍ୟକ୍ରମକୁ ଆଗ୍ରହର ସହିତ ଦେଖୁଥିବା ନିଶ୍ଚୟ ଉତ୍ସାହଜନକ ବୌଦ୍ଧର ଶ୍ରମ ଅଧିକାରୀଙ୍କୁ ନେଇ ହେଇଥିବା ବୈଠକରେ ବିଭିନ୍ନ ଦିଗ ବିଷୟରେ କରାଯାଇଥିବା ଆଲୋଚନାର ସୁପ୍ରଭାବ ମଧ୍ୟ ଅତ୍ୟନ୍ତ ପ୍ରେରଣାଦାୟକ ତେଣୁ ସେ ସୂଚନା ପାଇବା ପାଇଁ ହଦା ସେ ସୂଚନାକୁ ସେ ନେଇ କ'ଣ କରିବ କ'ଣ ନ କରିବ ସେଟା ତା ବ୍ୟକ୍ତିଗତ କଥା କିନ୍ତୁ ସେ ଜାଣିବାକୁ ଚାହୁଁଛି ନିଶ୍ଚିତ ଜାଣିବ ଏହାର ଠିକ୍ ବିନିଯୋଗ କରିବା ଆପଣମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ କେନ୍ଦୁଝରରେ ଜନବିକାଶ କେନ୍ଦ୍ର ଦ୍ୱାରା ଆୟୋଜିତ ଏନ୍ଆର୍ଜିଓର କାର୍ଯ୍ୟକାରିତା ସମ୍ବନ୍ଧରେ ଏପିଡି ମହାଶୟଙ୍କର ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ମଧ୍ୟ ଅନେକ ଅନେକ ସମ୍ଭାବନାପୂର୍ଣ୍ଣ ପ୍ରଥମ କଥା ହେଉଛି ଯେ ଏବେ ଏଇ ଯେଉଁ ସ୍କିମ୍ ଚାଲିଛି ଏନ୍ଆର୍ଜିଏ ତା ଉପରେ ମୋର ମତାମତ ହେଲା ଯେ ପଞ୍ଚାୟତକୁ ଏତେ ଗୁଡ଼ିଏ କ୍ଷମତା ଦିଆହେଲା ଦାୟିତ୍ୱ ମଧ୍ୟ କିଛି କମ୍ ନୁହେଁ
କିନ୍ତୁ ଏଇସବୁ ପାଇଁକା ଆମେ ତାଙ୍କୁ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍ ଦେଇଛେ କି? ଆମର ସେଠି କେଉଁଠି ଦୁଇ ଦୁଇଟା ପଞ୍ଚାୟତର ଦାୟିତ୍ୱରେ ଜଣେ ଜଣେ ଅଛନ୍ତି, କେଉଁଠି ଆମର GRS ଗୋଟେ ଦେଇଛେ, କେଉଁଠି ଦେଇନାହିଁ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଏଭଳିଆ ବୁଝିଲା ଭଳିଆ କ୍ଷମତା ବି ନାହିଁ। ସେମାନେ କେଉଁ କାଳରେ କିଏ ତାଙ୍କୁ ପଞ୍ଚାୟତ ସେକ୍ରେଟାରୀ କରିକି ବାଛିଥିଲା, କିନ୍ତୁ ସେତେବେଳେ ସେମାନେ ଜାଣିନଥିଲେ ଯେ ଏତେ ଗୁଡ଼ିଏ କମ୍ପ୍ଲିକେଟେଡ୍ ଡ୍ୟୁଟି ତାଙ୍କୁ କରିବାକୁ ହେବ ବୋଲି। ତାଙ୍କର ସେଇଭଳିଆ ଦକ୍ଷତା ନାହିଁ, ତେଣୁ ସେଇଭଳିଆ ଦକ୍ଷତା ବିହୀନ ଲୋକ ଗୁଡ଼ିଏ ଅଛନ୍ତି ସେକ୍ରେଟାରୀ ହେଇକିରି, ସେମାନେ ଅଛନ୍ତି ବୋଲି ଆମେ GRS ଯାଏଁ ଦେଇପାରିନି। ଯଦିଓ GRS ତା ପାଇଁ ଆମେ ଷ୍ଟେପ୍ ନେଲେ, କିନ୍ତୁ ତା ପାଇଁକା ପୁଣି ଆସିଗଲା ଷ୍ଟେ, ଆମେ କରିପାରିଲୁନି। ତେଣୁ ପ୍ରତି ପଞ୍ଚାୟତ ଯେପର୍ଯ୍ୟନ୍ତ ସଫିସିଏଣ୍ଟଲି ମ୍ୟାନ୍ ନ ହୋଇଛି, ସେଇଟା ହେଲା ଫାଷ୍ଟ ରିକ୍ୱାରମେଣ୍ଟ ମ୍ୟାନ୍ ପାୱାର। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଜେଇ ରୁହନ୍ତୁ, ତାହେଲେ କ'ଣ ହେଉଛି ନା ଆମର ତ କେବଳ NREGA ରୁ କାମ ହେଉନି, ବିଭିନ୍ନ ହେଡ଼ରୁ କାମ ହେଉଛି, ବିଭିନ୍ନ ସ୍କିମ୍ରୁ କାମ ହେଉଛି। ତେଣୁ ସେ ସବୁତକ କାମକୁ ଜଣେ ଜଣେ ଜେଇ, ଏସବୁ ପୁଣି 7 ଦିନ ଭିତରେ ପେମେଣ୍ଟ ହେବ, ମଷ୍ଟ୍ରଲ ମେଣ୍ଟେନ୍ ହେବ, ଅନଲାଇନ୍ ଏଣ୍ଟ୍ରି ହେବ, ଇଏ ସବୁ କରିବା ପାଇଁକା ବହୁତ ଗୁଡ଼େ କାର୍ଯ୍ୟକ୍ରମ ରହିଛି। ତାକୁ ସବୁ କୋପ୍ କଲା ଭଳିଆ ଆମକୁ ଦରକାର ମ୍ୟାନ୍ ପାୱାର। ସୁନ୍ଦରଗଡ଼ର ଏହି ପ୍ରଗତି ଦ୍ୱାରା ଆୟୋଜିତ ବିଶାଳ ର୍ୟାଲିରେ ଏତେ ସଂଖ୍ୟାରେ ମହିଳାମାନଙ୍କର ସମାବେଶ ଓଡ଼ିଶା ଶ୍ରମ ଅଧିକାର ଅଭିଯାନର ନିରବଚ୍ଛିନ୍ନ ପ୍ରୟାସର ଜ୍ୱଳନ୍ତ ପ୍ରମାଣ। କଲେକ୍ଟର ଅଫିସ ଫାଟକ ବାହାରେ ସକାଳୁ ଖାଲି ପେଟରେ ଆସି ନିଜର ଦୁଃଖ ଜଣାଇବାକୁ ଅପେକ୍ଷା କରିଥିବା ଏହି ଗରିବ ମା ଭଉଣୀମାନଙ୍କୁ ଦେଖା କରିବାକୁ ଜିଲ୍ଲାପାଳଙ୍କ ପାଖରେ ଆନ୍ତରିକତା ନଥିବା ନିଶ୍ଚିତ ଭାବରେ ମାନବିକ ଅଧିକାରର ଉଲ୍ଲଙ୍ଘନ ଏବଂ ଗଭୀର ପରିତାପର ବିଷୟ। ଗରିବ ଘରେ ଜନ୍ମ ନେଇଥିବାରୁ ଗର୍ଭରେ ସନ୍ତାନକୁ ଧରି ମୁଠାଏ ଅନ୍ନ ପାଇଁ କାମ ମାଗିବାକୁ ସଡ଼କ ଉପରେ କରୁଥିବା ଚିତ୍କାର ବିଷୟରେ, ସାମାନ୍ୟ ଥଣ୍ଡାରେ ଔଷଧ ପାଇଁ ନିଜର ସ୍ତ୍ରୀ ପିଲାଙ୍କୁ କାର୍ରେ ବସାଇ ସ୍ପେଶିଆଲିଷ୍ଟ ଡକ୍ଟର ପାଖକୁ ଯାଉଥିବା ଏହି ବଡ଼ ବଡ଼ ଅଫିସରମାନେ କେତେ ଦୁର୍ବା ସଚେତନ। ମାସକୁ 50,000 ଟଙ୍କାର ଦରମା ପାଉଥିବା ଅଫିସରମାନେ 50 ଟଙ୍କା ପାଇଁ 10 ଘଣ୍ଟା ମାଟି ହାଣୁଥିବା ଦିନ ମଜୁରିଆର ଫଟା କପାଳ ବିଷୟରେ କେତେ ଦୁର୍ବା ସଚେତନ। ତଥାପି ଦିନ ଆସିବ, ଏହି ନିଶ୍ଚିତ ଗ୍ରାମ୍ୟ କର୍ମ ନିଯୁକ୍ତି ଯୋଜନା ସମ୍ପୂର୍ଣ୍ଣ ରୂପେ ସଫଳ ହେବ, ହେଲେ ସେଥିପାଇଁ ଧୈର୍ଯ୍ୟ ରଖିବାକୁ ହେବ। କାହାର ଦୟାକୁ ଅପେକ୍ଷା ନକରି ମୁଠାଏ ମାଟି ହେଇ ମାଟିରେ ମିଶିବା ଯାଏ ଏହି ମାଟିର ମଣିଷକୁ ସଂଘର୍ଷ ଜାରି ରଖିବାକୁ ହେବ। ଜୀବନର ବୃହତ୍ତର ଦିଗକୁ ହାସଲ କରିବାକୁ ଯାଇ ଆଖିରେ ବନ୍ଧା ହୋଇଥିବା ଅଜ୍ଞତା ଓ ହୀନମନ୍ୟତାର ଅନ୍ଧ ପୁଟୁଳିକୁ ନିଜ ହାତରେ ଖୋଲି ଅଧିକ ସଂଗଠିତ ଏବଂ ସଂଯୋଜିତ ହୋଇ ପଞ୍ଚାୟତ ଅଫିସ, ବ୍ଲକ ତଥା ଜିଲ୍ଲା ପରିଷଦର କାର୍ଯ୍ୟାଳୟମାନଙ୍କ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ହେବ। କାହାକୁ ଘୁଷ ନ ଦେଇ କିମ୍ବା କାହା ପାଖରେ ନିଜର ଜବ୍ କାର୍ଡ଼କୁ ବନ୍ଧା ନ ପକାଇ ନିଜର ହକ୍ ପାଇଁ ଅସାଧୁ ଓ ଖଳ ପ୍ରକୃତିର ଲୋକଙ୍କୁ ଡରି ନ ଯାଇ ଲଢ଼ିବାକୁ ହେବ। ପ୍ରଥମ ଥର ପାଇଁ NREGA ଅଣ୍ଡରରେ ଲୋକମାନଙ୍କୁ କିଛି ଅଧିକାର ଦିଆହେଇଛି 100 ଦିନ କାମ କରିପାରିବେ। କୋରାପୁଟରେ 325 ଗ୍ରାମ ପଞ୍ଚାୟତ ଅଛି, ତା ଭିତରୁ ଆମେ କେବଳ 32 ପଞ୍ଚାୟତରେ କରୁଛୁ, ଖାଲି ଆମେ ନାହିଁ, ଅଦର ଯେତେ ଭଲଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କ ସାଙ୍ଗରେ ମିଶି କରୁଛୁ। ଆ ଭିତରେ ଗୋଟିଏ ଭଲ କଥା ହୋଇପାରିଛି, ଏଇ ଯେଉଁ ପଞ୍ଚାୟତରେ ହେଉଛି ଲୋକମାନଙ୍କର ଯେଉଁ ଜନଚେତନା ବଢ଼ିଛି ତା ବଳରେ ସେମାନେ ଡିମାଣ୍ଡ କରିପାରୁଛନ୍ତି, ଯାଇକି ପଞ୍ଚାୟତ ଅଫିସରେ BDOଙ୍କ ପାଖକୁ ଯାଇପାରୁଛନ୍ତି, କଲେକ୍ଟରଙ୍କ ପାଖକୁ ଯାଉଛନ୍ତି, ଡିମାଣ୍ଡ କରୁଛନ୍ତି ଏବଂ କାମ ମଧ୍ୟ ପାଉଛନ୍ତି। ପଞ୍ଚାୟତ ଅଫିସ ସାଧାରଣତଃ ଖୋଲା ହେଉନି, PO ମାନେ ସାଧାରଣତଃ ଅଫିସ ଯାଉନାହାନ୍ତି, ଖୋଲୁନାହାନ୍ତି, ଲୋକ ଯଦି ଡିମାଣ୍ଡ କରିବେ କାହା ପାଖରେ ନେଇ ଡିମାଣ୍ଡ କରିବେ, କାମ କେବେ ମିଳିବ, ଇନଫର୍ମେସନ୍ ତା'ର ଟ୍ରାନ୍ସପାରେନ୍ସି ଯେଉଁ ଲେବଲ୍ରେ ରହିବା କଥା ସେଇ ଲେବଲ୍ରେ ରହିପାରୁନାହିଁ, ତେଣୁ ସେଇ ଦିଗରେ ବହୁତ କିଛି ସମସ୍ୟା ଅଛି। ଯଦି ସରକାର ଆଉ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ହାତ ମିଳେଇବେ ଆଗକୁ ଏଇଟା ବହୁତ ଭଲରେ ହୋଇପାରିବ। ଭିକ ମାଗିଲେ ଅଧିକାର ମିଳେନି ଗୋଟେ କଥା ଅଛି, ସଂଘର୍ଷ କଲେ ଲଢ଼େଇ କଲେ ହିଁ ଅଧିକାର ମିଳେ। ନିଜର ଡିଗ୍ନିଟି ପାଇଁ, ନିଜର ଅଧିକାର ପାଇଁ ସେମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଯେତେବେଳେ ଯାହା ଅଧିକାର ମିଳିଛି ସଂଘର୍ଷ ଦ୍ୱାରା ହିଁ ମିଳିଛି, କେହି ଆଣିକି କାହା ପାଖରେ ଦେଇଦେବନି, ଏଇଟା ହିଁ ମୋର ସନ୍ଦେଶ ସବୁ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ। ମନରେ ସାହସ ଏବଂ ଆତ୍ମବିଶ୍ୱାସ ଥିଲେ ଘର କୋଣରେ ଅନ୍ୟର ରୋଜଗାରରେ ମୁଠାଏ ଖାଇବାକୁ ଅପେକ୍ଷା ନକରି ଜଣେ ଅବଳା ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ। ଆମକୁ ବହୁତ ଲୋକଙ୍କ ପାଇନଥିଲୁ, କିନ୍ତୁ ଆମେ ଏମିତି ଲଢ଼ିଲୁ, ବ୍ଲକ ଗଲୁ, ସବୁଆଡ଼େ ମାନେ ସବୁ ଗାଁର ପବ୍ଲିକକୁ ଏକାଠି କରିକି ଆମେ ବ୍ଲକ ଗଲୁ। ସାବିନାର ଲଢ଼େଇ ଈଶ୍ୱରଙ୍କୁ ଆଶ୍ରା କରି
ଦୁର୍ବଳ ଅନ୍ଧର ଦିଗ୍ବଳୟ ଟପିଯିବାର ଇତିହାସଟିଏ ଯେମିତି ବିଶ୍ୱାସ ଆଉ ଆତ୍ମବଳକୁ ଜାଗ୍ରତ କରି ଆକାଶକୁ ତୋଳି ଆଣିବାର ଉପନ୍ୟାସଟିଏ ଯେମିତି ଗରିବଙ୍କ ପାଇଁ ଯୋଜନା ତିଆରି କରିଦେଲେ ସରକାରଙ୍କର ଗରିବୀ ହଟାଓ କାମ ସରିଯାଏ ନା। ସେମାନେ କେବଳ ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ବସିକି ଆମ ଗରିବମାନଙ୍କ ପାଇଁ କେବଳ ଯୋଜନା କରିଦେଲେ ହେବନି। ତାଙ୍କର ସେ ଦିଲ୍ଲୀରୁ କିମ୍ବା ଭୁବନେଶ୍ୱରରୁ ଥରଟି ହେଲେ ମାତ୍ର ଆସିକି ଯଦି ଆମ ପାଖରେ ନ ବସିବେ, ଆମ ଦୁଃଖ ନ ବୁଝିବେ, ଆମ ଦୁଃଖ ଦେଖିକି ସେମାନେ ଯଦି ଯୋଜନା ନ କରିବେ ଯେପର୍ଯ୍ୟନ୍ତ, ସେତେଦିନ ପର୍ଯ୍ୟନ୍ତ ଆମ ଦେଶ ଉନ୍ନତି ହେବନି। ଆଜି ଆମେ ପାର୍ଟି କରୁଛୁ ତ କିଛି ବର୍ଷ ପରେ ଆମ ପିଲାମାନେ ପାର୍ଟି କରିପାରିବେ, ତାପରେ ଆଉ 30-40 ବର୍ଷ ପରେ ତାଙ୍କ ପିଲାମାନେ ପାର୍ଟି କରିବେ। କୋଟି କୋଟି ଟଙ୍କାର ସୁଅ ଛୁଟୁଥିଲେ ବି ଏହି ଗ୍ରାମାଞ୍ଚଳର ଅସହାୟ ଶ୍ରମଜୀବୀଙ୍କର ଅବସ୍ଥା ଆଜି ବି ଅତ୍ୟନ୍ତ ନୈରାଶ୍ୟଜନକ। ଏ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଜବ୍ କାର୍ଡ଼ ପାଇବାକୁ ଯୋଗ୍ୟ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଇପାରିନାହିଁ, କିମ୍ବା ପଞ୍ଜୀକୃତ ପରିବାରମାନେ ମଧ୍ୟ ସମସ୍ତେ ଜବ୍ କାର୍ଡ଼ ପାଇପାରିନାହାନ୍ତି। ଅନେକ ଜାଗାରେ ଜବ୍ କାର୍ଡ଼ର ପଞ୍ଜୀକରଣ ପାଇଁ ଖୋଲାଖୋଲି ଭାବରେ ଲାଞ୍ଚ ମଗାଯାଉଛି। ମିଳିଥିବା ବହୁତ ଅଳ୍ପ ସଂଖ୍ୟକ ଜବ୍ କାର୍ଡ଼ରେ ମିଥ୍ୟା ତଥ୍ୟ ଲେଖାଯାଇ ଗରିବଙ୍କୁ ଶୋଷଣ କରାଯାଉଛି। ନା ଏମାନଙ୍କୁ 15 ଦିନ ଭିତରେ କାମ ଦିଆଯାଇପାରୁଛି, ନା ଦିଆଯାଇପାରୁଛି ଉପଯୁକ୍ତ ସମୟରେ ବେକାରୀ ଭତ୍ତା। ସେଥିରେ ପୁଣି ନୂଆ ସରକାରୀ ନୋଟିସ୍ ଅନୁସାରେ ମଜୁରୀ ନ ଦେଇ ପୁରୁଣା ହାରରେ ମଜୁରୀ ଦିଆଯାଉଛି। ପ୍ରଶାସକଙ୍କର ଉକ୍ତି ଏବଂ ସରକାରଙ୍କ ଦ୍ୱାରା ବିଜ୍ଞାପିତ ଓଡ଼ିଶା ଗ୍ରାମ୍ୟ ନିଶ୍ଚିତ ରୋଜଗାର ଯୋଜନା ଭିତରେ ଥିବା ଅନେକ ପାର୍ଥକ୍ୟ ହିଁ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ଦାୟିତ୍ୱହୀନ ପଦକ୍ଷେପର ଜ୍ୱଳନ୍ତ ଉଦାହରଣ। 73rd କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପରେ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଇଛି। ଇଣ୍ଡିଆ ଲିଭ୍ସ ଇନ୍ ଭିଲେଜେସ୍ ଆଣ୍ଡ ଇଫ୍ ଭିଲେଜ୍ ପେରିସ୍ ଦେନ୍ ଇଣ୍ଡିଆ ୱିଲ୍ ପେରିସ୍। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ପ୍ରୋଗ୍ରାମ୍ ଯୁଗ ଉପଯୋଗୀ ଅତ୍ୟନ୍ତ ଦରକାର ଥିଲା, ଏନ୍ଏସ୍ଏସ୍ ତା ରିପୋର୍ଟରେ କହିଛି ଯେ ଅନ୍ଏମ୍ପ୍ଲୟମେଣ୍ଟ ରେଟ୍ ରୁରାଲ ଏରିଆରେ ଯାହା ଥିଲା ପ୍ରାୟ ସେୟା ଅଛି, ବରଂ ଫିମେଲ୍ଙ୍କ ମଧ୍ୟରେ ଏଇଟା ବଢ଼ିଛି। ଯଦି ଏଭଳି ଭାବରେ ଯଦି ସ୍କିମ୍ ନ କରାଯାଏ ତାହେଲେ ଅନ୍ଏମ୍ପ୍ଲୟମେଣ୍ଟ ରେଟ୍ ତ ନିଶ୍ଚୟ ଭାବରେ ବୃଦ୍ଧି ପାଇବ। ତେଣୁ ଏହି ପରିପ୍ରେକ୍ଷୀରେ ଯେ ଏହା ଏକ ଲ୍ୟାଣ୍ଡମାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ବର୍ଷ June 25 ହୋଟେଲ ସୂର୍ଯ୍ୟାଂଶରେ ଓଡ଼ିଶା ଶ୍ରମ ଅଧିକାର ଅଭିଯାନ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ବୈଠକରେ କୁଚିଣ୍ଡା, ବୈସିଙ୍ଗା, ଲୈକେରା, ଛତ୍ରପୁର ଏବଂ କେଉଁଝରର ମାନନୀୟ ବିଧାୟକ ବୃନ୍ଦ ତଥା ଆକ୍ସନ ଏଡ୍ର ବରିଷ୍ଠ ସଦସ୍ୟମାନେ ଆଶା ଓ ସମ୍ଭାବନାର ସମ୍ଭାରରେ ପରିପୂର୍ଣ୍ଣ ଏହି ନିଶ୍ଚିତ ଗ୍ରାମୀଣ ରୋଜଗାର ଯୋଜନାର ଓଡ଼ିଶାରେ ହୋଇଥିବା ନୈରାଶ୍ୟଜନକ ତଥା ଲଜ୍ଜାଜନକ ଅଗ୍ରଗତି ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶାର 24 ଜିଲ୍ଲାରେ କୌଣସି କର୍ମ ଯୋଜନା ଗ୍ରାମସଭାରେ ପ୍ରସ୍ତୁତ ନହେବା, NFFW ନିୟମ ଅନୁସାରେ ପ୍ରାପ୍ୟ ଦିଆଯାଉଥିବାର କାମ ଚଳା ବ୍ୟବସ୍ଥା, ଗାଁ ଗହଳିରେ କଂକ୍ରିଟ୍ ରାସ୍ତା ନିର୍ମାଣକୁ ଅଗ୍ରାଧିକାର ଦେଇ ଅପବ୍ୟୟ ହେଉଥିବା ଅର୍ଥ ଏବଂ ସଫଳ ସାମାଜିକ ସମୀକ୍ଷାର ଆୟୋଜନ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ବିଧାୟକ ବୈଠକର ମୁଖ୍ୟ ଘଟଣା ଥିଲା। ମେଜରମେଣ୍ଟ ଅନୁସାରେ ସିମେଣ୍ଟ ଲାଗିଛି 324 ବସ୍ତା, କିନ୍ତୁ ଇସ୍ୟୁ କରିଛନ୍ତି 285 ବସ୍ତା, ହେଲେ ଯେନ୍ 324 ବାକି ଯେନ୍ 39 ବାକିଟା ସେଟା କୋର୍ଟ ଆସିଲା ପ୍ରମାଣ। ଓଡ଼ିଶାର ଚଳିତ ଗ୍ରାମୀଣ ରୋଜଗାର ଯୋଜନାରେ ହୋଇଥିବା ନିକଟରେ 500 କୋଟି ଟଙ୍କାର ଦୁର୍ନୀତି ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରଘୁବଂଶ ପ୍ରସାଦ CAGକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ଅବସରରେ ସମଗ୍ର ଭାରତବର୍ଷରେ 69 ଜିଲ୍ଲାରେ ହୋଇଥିବା NREGA ଘୋଟାଲାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ବାଟମାରଣା ଓ ତୁଷାରପାତର କଳା ଗର୍ତ୍ତରେ ସମାଧି ନେଉଥିବା ଏହି ମଜବୁର ମଜୁରିଆଙ୍କର କୋଟି କୋଟି ଟଙ୍କାର ହିସାବ 110 କୋଟିର ଗୋଟାଏ ଗଣତାନ୍ତ୍ରିକ ଦେଶ ପାଇଁ କେତେ ବଡ଼ ଦୁର୍ଭାଗ୍ୟ ସତରେ। ଜୀବନର ଖାତା
ଓ ଜୀବିକାର ଗଣିତ ପାଇଁ ଅଗମ୍ୟ ଅରଣ୍ୟକୁ କାଠ ପାଇଁ ଯାଉଥିବା ଉପାୟ ଶୂନ୍ୟ ଆଦିବାସୀ ବାଳକର କାନ୍ଧରେ ସ୍କୁଲ ବ୍ୟାଗ୍ ବଦଳରେ ଝୁଲୁଥିବା ଧାରୁଆ କୁରାଡ଼ି, ନିଘଞ୍ଚ ପାହାଡ଼ ଘେରା ଜଙ୍ଗଲର ପଥୁରିଆ ମାଟିରେ ଚୋଟ ଦେଉଥିବା 70 ବର୍ଷର ଥୁରୁ ଥୁରୁ ବୁଢ଼ୀର କୋଦାଳ ଆଉ ପଚା ଟାକୁଆର ବିଷାକ୍ତ ରସ ପିଇ ନିଜର ଭଙ୍ଗା କୁଡ଼ିଆର ଅଗଣାରେ ପଥର ପିଟୁଥିବା ନିରାଶ୍ରୟ ବିଧବାର ହାତୁଡ଼ି, ପରିଣତ ବୟସରେ ମୁଠାଏ ଅନ୍ନ ପାଇଁ ଗାଁରେ କାମ ନ ପାଇ ଦାଦନ ଖଟିବାକୁ ଅନିଶ୍ଚିତ ଲକ୍ଷ୍ୟରେ ରେଳରେ ଉଠି ଯାଉଥିବା ବୃଦ୍ଧ, ଏମାନଙ୍କର ଗଣିତ ଆଗରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ହେଉଥିବା ଅମଲାତନ୍ତ୍ରର ସରକାରୀ ବୈଠକ, ପ୍ରଦୀପ ଜଳାଇ ଉଦ୍ଘାଟିତ ହେଉଥିବା ମନ୍ତ୍ରୀମାନଙ୍କର ବର୍ଣ୍ଣାଢ୍ୟ ସଭା ତଥା ବୁଦ୍ଧିଜୀବୀ ପ୍ରବୀଣ ସାମ୍ବାଦିକ ଓ ପ୍ରମୁଖ ସମାଜସେବକମାନଙ୍କର ଲ୍ୟାପିଟପ୍ର ଗଣିତ କେତେ ନିଷ୍ପ୍ରଭ ସତରେ! ମୁଁ ଭାବୁଛି ଯେଉଁ BPL ଲେଭେଲ ତଳେ ସମସ୍ତେ ଅଛନ୍ତି ତାଙ୍କ ଲାଗି ଏଇ ଯେଉଁ ଯୋଜନାଟି ହେଇଛି ବହୁତ ଭାବିଚିନ୍ତିକି ତିଆରି କରାହେଇଛି, କିନ୍ତୁ ଏଇ ଯୋଜନାର ସୁଫଳ ସେଇ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆଉ ସେଇ କର୍ମଚାରୀମାନେ ଯେଉଁମାନେ ଏଇ କାମକୁ ନେଇଛନ୍ତି କାମ କରିବା ଲାଗି, ତାଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଇଯାଉଛି ଯେ ଟିକିଏ ସମ୍ବେଦନ ହେଇ, ଟିକିଏ ପଇସା ଲୋଭ ମୁକ୍ତ ହେଇ ଲୋକଙ୍କୁ ସାହାଯ୍ୟ କରିବା ଭାବିବା କଥା। ଦରିଦ୍ରତାର ଦାରୁଣ ବ୍ୟଥାକୁ ନେଇ ଘୋଷାରି ହେଇ ସେମିତି ଚାଲିଛି ଶୁଖିଲା ପିଣ୍ଡର ସ୍ପନ୍ଦନହୀନ ପ୍ରାଣ। ଗୋଟିଏ ପଟେ ବଞ୍ଚି ହେଉନଥିବା ଜୀବନ୍ତ ମୁର୍ଦ୍ଦାରର ଅସହାୟ ଜୀବନ, ଅନ୍ୟପଟେ ମୁଠାଏ ଭାତ ଓ ଚାଖଣ୍ଡେ କପଡ଼ାର ଶେଷ ଆଶା ଓ ଭରସାକୁ ନେଇ ଦୂରେଇ ଯାଉଥିବା ପ୍ରବଞ୍ଚକ ମରିଚିକା, ମଝିରେ ପ୍ରତାରଣା ଓ ନିର୍ଯାତନାର ପ୍ରଳୟ ଘୂର୍ଣ୍ଣିରେ ଜର୍ଜରିତ ଗାଁ ଗଣ୍ଡାର ହତଭାଗା ସର୍ବହରାଙ୍କର ଅନନ୍ତ ପ୍ରତୀକ୍ଷା। ଓଡ଼ିଶା ଶ୍ରମ ଅଧିକାର ଅଭିଯାନର ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଯୋଗୁଁ ସମସ୍ତ 16 ଜିଲ୍ଲାରେ ଲୋକେ ଧୀରେ ଧୀରେ ସଚେତନ ହେବାରେ ଲାଗିଛନ୍ତି। ଗାଁରେ ଯେଉଁ ଶ୍ରମିକମାନେ ଆମେ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ଭିତରୁ ଜଣେ ନେତା ରୂପରେ କାମ କରିବେ, ଯାହାର କାମ ହେବ ଯିଏ ଖାଲି ଯିଏ ଅର୍ଡ଼ର ଦେବେନି, କାହାକୁ ସେ ନିର୍ଦ୍ଦେଶ ଦେବେନି, କାହାକୁ ଆଦେଶ ଦେବେନି, ସେ ବି ସେ ଶ୍ରମିକମାନେ କେମିତି କାମ କରିବେ, ସେ ତାଙ୍କ ଭିତରେ କେମିତି ସମ୍ପର୍କ ରହିବ, ଭଲ କାମ ହେବ, ସେ ସେଇଟାକୁ ତଦାରଖ କରିବେ। ଯେହେତୁ ନିୟମ ଅନୁସାରେ 70 ଟଙ୍କା ମିଳିବା କଥା ସେଇଟା ଆପଣମାନଙ୍କୁ ଦାବି କରିବାକୁ ପଡ଼ିବ, କିନ୍ତୁ ଆଉ ଗୋଟେ ଜିନିଷ ତା ସହିତ ଯେଉଁ ହେଉଛି ଚୌକା ରେଟ୍, କି ଚୌକା ରେଟ୍କୁ ଆମେ ଛାଡ଼ିଦେବା ଆଉ ଖାଲି ମଜୁରୀରେ କାମ କରିବା ସେଇଟା ବି ନୁହେଁ, ସେ ବିଷୟରେ ବି ଆମେମାନେ ଦାବି ଉଠାଇବା ଉଚିତ କି କେମିତି ସବୁ କାମ ଜାଗାରେ ଗୋଟେ ଏମିତି ବ୍ୟବସ୍ଥା ରହିବ ଯେଉଁଠି ଛୁଆମାନେ ଯାଇକି ଖେଳି ପାରିବେ, ତା ପାଇଁ ଗୋଟେ ଆୟା ନିଯୁକ୍ତି ହେଇପାରିବ। ଜାଗ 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 ଦଳିତ, ଜାଗ ଜାଗ ବୟଳିତ, ପିଏରେ ତତେ କଲେ ଏମିତି ପାଷାଣ କି ତୁ ନ କହୁ କିଛି। ଧୀରେ ଧୀରେ ସଚେତନତା ବଢ଼ିବା ଫଳରେ ଶ୍ରମିକମାନଙ୍କ ଭିତରେ ଆତ୍ମବିଶ୍ୱାସର ଲହରୀ ଖେଳିବା ଆରମ୍ଭ କରୁଛି। ସେହି ବିଶ୍ୱାସରୁ ଆସିବ ବିପ୍ଳବ, ବିପ୍ଳବରୁ ଜନ୍ମ ନେବ ସତ୍ୟାଗ୍ରହ, ଆଉ ସତ୍ୟାଗ୍ରହରୁ ଉଇଁ ଉଠିବ ଅଧିକାର ଓ ନ୍ୟାୟ ହାସଲ କରିବାର ଅଗଣିତ ରକ୍ତ ଜର୍ଜରିତ ତାରିଖ। ଆଉ ତାପରେ ନୀରବ ନଦୀ ପଠାର ରୂପସୀ କାଶତଣ୍ଡେର ଅଭିସାର ପରି ଅଦିନ ବସନ୍ତର ମନଇ ମଳୟର ସ୍ପର୍ଶରେ ଏହି ହତଭାଗାମାନଙ୍କର ମୁହଁରେ ନାଚି ଉଠିବ ଖୁସିର ଅଫୁରନ୍ତ ଜୁଆର। ଜାତୀୟ କର୍ମନିଯୁକ୍ତି ଯୋଜନା ଯେଉଁଥିରେ କି ଗୋଟିଏ ଗରିବ ଲୋକ 100 ଦିନର କାମ କରିବ ଏବଂ 100 ଦିନ ପାଇଁ ସେ ତାର ରୋଜଗାର କରିବ, ଏହାର ହିତାଧିକାରୀ ଯେଉଁମାନେ ପାଇବା କଥା ତାଙ୍କୁ ଜଣାଇବା ନିହାତି ଦରକାର ଏବଂ ତାଙ୍କ ପାଖରେ ତାଙ୍କ ଜିନିଷ ନିହାତି ଭାବରେ ପହଞ୍ଚିବା ଦରକାର। ସରକାର ଯାହା ଯାହା ଯୋଜନା କରୁଛନ୍ତି ନିଶ୍ଚିତ ଭାବରେ ଭଲ ଯୋଜନା ଭାବି ଚିନ୍ତିକିରି କରୁଛନ୍ତି। ଦୁଃଖ କଥା ହେଉଛି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଏଇଟା ପାଇବା କଥା ତାଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ଗୋଟିଏ ସ୍ତରରେ ଏଇଟା ରହିଯାଉଛି, ଯେଉଁମାନେ କି ତା'ର ଫାଇଦା ଉଠାଉଛନ୍ତି ଏବଂ ସେମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି, ଯେଉଁ କଥା ମୁଁ ଟିକିଏ ଆଗରୁ ଆପଣଙ୍କୁ କହୁଥିଲି। ତେଣୁ ଯେତେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି ଆଜି ଏଇ ମିଡ଼ିୟମ୍ରେ ଯେ ଆପଣମାନେ ତାଙ୍କୁ ସଚେତନତା କରାନ୍ତୁ।
ତାପରେ ଦେଖିବେ ସେମାନେ ତାଙ୍କ ଡିମାଣ୍ଡ ପାଇଁ ନିଶ୍ଚିତ ଭାବରେ ପାଟି କରିବେ, ସ୍ୱର ଖୋଲିବେ ଏବଂ ତାଙ୍କୁ ଏକ୍ସପ୍ଲୋଇଟେସନ୍ ଆଉ ହେବ ନାହିଁ। ଏବଂ ଭଗବାନ ଜଗନ୍ନାଥରେ ଗୋଟିଏ ମାତ୍ର ମୁଁ ତାଙ୍କୁ ଗୁହାରି କରିବି, ହେ ଜଗନ୍ନାଥ, ତାଙ୍କର ନାଜ୍ୟ ଦାବି ତାଙ୍କ ପାଖରେ ଯେମିତି ହେଲେ ପହଞ୍ଚୁ। ଓଡ଼ିଶା ଶ୍ରମ ଅଧିକାର ଅଭିଯାନର ଶତ ପ୍ରତିଶତ ନିଷ୍ଠା ଏବଂ ଆବେଗ ଭରା ଅଭିଯାନ ତଥା ଚାରି ଦଶନ୍ଧି ଧରି ଦାରିଦ୍ର୍ୟ ଦୂରୀକରଣକୁ ମୂଳମନ୍ତ୍ର କରି ଭାରତର କୋଣ ଅନୁକୋଣରେ ନିଜର ନିଷ୍କାମ ଉଦ୍ୟମ ଜାରି ରଖିଥିବା ଆନ୍ତର୍ଜାତିକ ସଂଗଠନ ଆକ୍ସନ ଏଡ୍ର ଅତୁଳନୀୟ ଅବଦାନର ତାଳରେ ତାଳ ଦେଇ ସମସ୍ତଙ୍କୁ ଏକ ହୋଇ ନିଜର ଅଧିକାର ପାଇଁ ବିପ୍ଳବର ରାସ୍ତାରେ ଆଗେଇ ଯାଉଥିବା ଶ୍ରମିକମାନଙ୍କର ଯାତ୍ରାରେ ସାମିଲ ହେବାକୁ ପଡ଼ିବ। ବିଲକୁଲ ଆଶାବାଦୀ, ବହୁତ ଆଶାବାଦୀ, 100 ଭାଗ ସଫଳ ହେବ ଏ ବିଶ୍ୱାସ ମୋ ଭିତରେ ଅଛି। ସମସ୍ତେ ଏକାଠି ହେଲେ ଯାଇକରି ଆମେ ଫଳ ଲୋକଙ୍କର କବ୍ଜାରୁ ମୁକୁଳି ପାରିବା। ଯଦି ପ୍ରକୃତରେ ଗାଁ ଗହଳିର ବିକାଶ ନ ହୁଏ, ଲୋକଙ୍କ ଗରିବ ଲୋକର ବିକାଶ ନ ହୁଏ, ତାହେଲେ ଏ ସମାଜ ଠିକ୍ ଭାବରେ ଚାଲିପାରିବ। ବର୍ତ୍ତମାନ ଯେଉଁ ଶ୍ରମ ଅଧିକାରର ଯେଉଁ ଅଭିଯାନ ପାଇଁ ଗୋଟେ ବର୍ଷେର ପ୍ଲାନ୍ ହୋଇଛି, ଏଇଟା ଗୋଟେ କ୍ୟାମ୍ପେନ୍, ଏଇଟା ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ନୁହଁ। ତେଣୁ ଏଇଟା ଆହୁରି ଯଦି ଲମ୍ବା ହେବ, ଆଉ କିଛି ଦିନ ଚାଲିବ, ତାହେଲେ ଆହୁରି ବେଶୀ ସୁଫଳ ମିଳିବ। ସାମାଜିକ ସମୀକ୍ଷା ହିଁ ଆମର ଗୋଟିଏ ବାଟ, ଆଉ ଯେଉଁ ବାଟରେ ଆମେ ଏଣ୍ଟାର କରପ୍ସନ୍ଟାକୁ ଆମେ ଲୁକିପାରିବୁ। ବାସ୍ତବରେ ଅନେକ ବର୍ଷ ପରେ ଆସିଥିବା ଏହି ନିଶ୍ଚିତ ଗ୍ରାମୀଣ ରୋଜଗାର ଯୋଜନା ଦୁଃଖରେ ସଢ଼ୁଥିବା ଗରିବ ଗାଁ ଲୋକଙ୍କ ପାଇଁ ଯେମିତି ଅମା ଅନ୍ଧାରର ବୁକୁ ଚିରି ପାହାଡ଼ ସେପଟୁ ପାହାନ୍ତି ଆକାଶରେ ଉଦୟ ହେଉଥିବା ଏକ ସୁନେଲି ସୂର୍ଯ୍ୟ ପରି। ଯାହାର ସୁନା ଆଲୁଅରେ ଖଟିବା ଓ ଖାଇବାର ଆଇନଗତ ଦାବିର ସମ୍ଭ୍ରମ ଉପସ୍ଥାପନା ପାଇଁ ଲମ୍ବି ଯାଉ ଏହି ବିଶାଳ ଧାଡ଼ି ମାଟିରୁ ଆକାଶ ଯାଏ। ଜଙ୍ଗଲର ଗୋରୁଗାଈ ଏବଂ ଛେଳି ଜଗି ଜଗି ମାଟିରେ ମିଶି ନଯାଇ ଶହେ ଦିନର କାମର କମେଇରେ ସ୍କୁଲରେ ପାଠ ପଢ଼ାଇ ନିଜ ପୁଅକୁ ମଣିଷ କରିବାର ସ୍ୱପ୍ନରେ ବିଭୋର ନାନୀ ମାଝିର କଳ୍ପନାର ଛୋଟିଆ ଦୁବ ବିସ୍ତାରିତ ହେଉ ଦିଗ୍ବଳୟ ସେପଟକୁ। ସୁନେଲି ସୂର୍ଯ୍ୟର